नमस्कार जय जगन्नाथ। केमती अच्छे समस्ते? मैं तो बहुत भलर अच्छी। तो आज देखु मोर लक्ष्मी पूजा केमती लगुच मते कमेंट रे जणेबे। तो केमती लगला मते प्लीज कमेंट रे जणेबे। रहुची टाटा। नमस्कार जय जगन्नाथ। केमती अच्छे समस्ते? मैं तो बहुत भलर अच्छी। तो आज देखु मोर लक्ष्मी पूजा केमती लगुच मते कमेंट रे जणेबे।
କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ରହୁଛି, ଟାଟା। ଇନ୍ଦ୍ର କୁତ୍ରଂ ଶ୍ରୀ ମହାଲକ୍ଷ୍ମୀ స్తోత్రం సంపూర్ణ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନିତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦୋହି ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ୍ର ମନ ଦେଇ ଯେ ଶୁଣଇ। କି ଅଭାବ କତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରାଓ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ। ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର। ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ। ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ଶାଢ଼ୀ ପିନ୍ଧି ଝିନ ବାସ। ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଜନ୍ତେ। ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ। କହ କହ ତପୀବର ଏ କିଶୋର ଚିତ। ବ୍ରାହ୍ମଣ ଚଣ୍ଡାଳ ଆଜି ସମସ୍ତ ଜାତିରେ। କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ। କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ। କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ। ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର। ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର। ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରାହ୍ମଣ କୁମର।
ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହତ ସ୍ୱାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ଶୁଣ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣି, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନ ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୂରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ 3 ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସିସା ରଖିବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶଖିଅ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ସେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀଙ୍କୁ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ପାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାଣ ତିନ୍ତାଇବ, ତାହାକୁ କୁଟି ଚୂନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେ, ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ।
ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ସେ ତେଲ ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଟିଗେଲ। ଗୁରୁବାରରେ ଯେଉଁ ନାରୀ ତୁଳାକୁ ଭିନଇ ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ ଖଟର ଛାୟାରେ ଯେଉଁ କରଇ ଶୟନ ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ ରହୁଏ ଯେଉଁ ଯାଇ ନାପିତର ଦ୍ୱାରେ ଅନ୍ନ ପକାଏ ଯେ ଭୋଜନ ସମୟେ ଅନ୍ନ ପକାଏ ଯେ ଭୂମିରେ ଭୁଞ୍ଜି ନ ପାରି ନ ଅନ୍ନ ଫୋପାଡ଼ାଏ ଦିଏ ଏତେ କର୍ମ କରେ ଯେ ସେ ଲକ୍ଷ୍ମୀକୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆରେ ଯେ ନଲି ପଇ ଅଳସ ପଣରେ ଚୁଲିରୁ ନ କାଢ଼େ ପାଞ୍ଚ ଭକେ ଯେ ଆମିଷ ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ ଧନ ଜନ ସବୁ ତାର ହରଣ କରନ୍ତି ମାଗି ଘେନଇ ତୈଳ ସଭାରେ ବସିନ ଯେ ମାନବ ମିଛ କହି ଆଳସ୍ୟ ପାଦନ ଧୋଇ ଯେ ଭୁଞ୍ଜି ବସଇ କୁଷ୍ମାଣ୍ଡ ଫଳକୁ ଯେହୁ ରମଣୀ କାଟଇ ଋତୁମତୀ ନାରୀ କି ଯେ ରମଣ କରଇ କନ୍ୟା ତୁଳା ମାସେ ପିତୃ ସାଧନ କରଇ କଥା କହୁ କହୁ ସବୁବେଳେ ଯେ ହସଇ ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ ଆୟୁ ବୁଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଆଜି ପାଇଁ ଏତିକି ସନ୍ଧ୍ୟାରେ ପଢ଼ିବି ବହୁତ କାମ ଅଛି।